ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ G20 ସମ୍ମିଳନୀ ପାଇଁ ବା G20 ସମ୍ମିଳନୀରେ ଯୋଗ ଦେବା ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଦିଲ୍ଲୀ ବିମାନବନ୍ଦରରୁ ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ପହଞ୍ଚିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ ପାଇଁ ମଧ୍ୟ ସେଠାରେ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଶିଷ୍ଟ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦିଲ୍ଲୀ ବିମାନବନ୍ଦରରୁ ଦେଖାଉଛୁ। ଜୋ ବାଇଡେନ୍ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ଭାରତରେ ଏବଂ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏହାପରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯିବେ ଏବଂ ସେଠାରେ ଆମେ ଆପଣଙ୍କୁ ଇଏ ଚିତ୍ର ଦେଖାଉଛୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପହଞ୍ଚିଛନ୍ତି ନୂଆଦିଲ୍ଲୀରେ ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା, ସମସ୍ତଙ୍କର ନଜର ରହିଥିଲା ଯେ ସବୁଠାରୁ ଯେହେତୁ ଶକ୍ତିଶାଳୀ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଯେତେବେଳେ ପହଞ୍ଚିବେ, ପୂର୍ବରୁ ମଧ୍ୟ ଅନ୍ୟ ବିଶ୍ୱସ୍ତରୀୟ ନେତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ବର୍ତ୍ତମାନ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦିଲ୍ଲୀ ବିମାନବନ୍ଦରରୁ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ବା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଯାହାଙ୍କର ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ଏବଂ ପୂର୍ବରୁ ମଧ୍ୟ ସମୟ କୁହାଯାଇଥିଲା ସନ୍ଧ୍ୟା 7ଟା ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ହେବ ଏବଂ ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଭବ୍ୟ ସ୍ୱାଗତ, ଓଡ଼ିଶାର ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସମସ୍ତ ନେତୃବୃନ୍ଦଙ୍କୁ ବା ସମସ୍ତ ବିଶ୍ୱ ନେତାଙ୍କୁ ଆଜି ସ୍ୱାଗତ କରାଯାଇଥିଲା ଏବଂ ବର୍ତ୍ତମାନ ଏ ଦେଖନ୍ତୁ ଯେମିତି ଓଡ଼ିଶୀ ନୃତ୍ୟର ଟିକେ ଝଲକ ଥିଲା ଏବଂ ଯେଉଁ ନୃତ୍ୟରେ ତାଙ୍କୁ ଆଜି ସ୍ୱାଗତ କରାଯାଉଛି ଏବଂ କେଉଁଠି ନା କେଉଁଠି ତାକୁ ଦେଖି ମଧ୍ୟ ଇମ୍ପ୍ରେସ୍ ହୋଇଛନ୍ତି ଆମେ କହିପାରିବା ଜୋ ବାଇଡେନ୍। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର କାର୍ ଯୋଗେ ବର୍ତ୍ତମାନ ବାଇଡେନ୍ ବାହାରୁଛନ୍ତି ଏବଂ ସିଧାସଳଖ ଯିବେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହେବ ଆସନ୍ତାକାଲି G20 ସମ୍ମିଳନୀରେ ଯୋଗ ଦେବା ପାଇଁ ବର୍ତ୍ତମାନ ପହଞ୍ଚିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ସ୍ୱତନ୍ତ୍ର କାର୍ରେ ଯାତାୟତ କରିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କର ଇଏ ହେଉଛି ବିଳାସପୂର୍ଣ୍ଣ କାର୍ ଏବଂ ଇଏ ହେଉଛି ଦି ବିଷ୍ଟ ଯାହା ବୋଇଂ C-17 ଗ୍ଲୋମାଷ୍ଟର 3 ବିମାନ ଯୋଗେ ଆମେରିକାରୁ ବୁହା ହୋଇ ଆସିଛି ଏବଂ ବିଶ୍ୱର ସବୁଠାରୁ ମଜବୁତ ଏବଂ ସବୁଠାରୁ ନିରାପଦ ଭାବେ ବେଶ୍ ଜଣାଶୁଣା ଏହି ବୁଲେଟ୍ ପ୍ରୁଫ୍ କାର୍ ଏବଂ ଏହି କାର୍ରେ ବର୍ତ୍ତମାନ ବସିସାରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ସିଧାସଳଖ ବାହାରିବେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଏବଂ ସେଠାରେ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ସାମିଲ ହେବେ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ ବ୍ରିଟେନ୍ ପ୍ରଧାନମନ୍ତ୍ରୀଙ୍କ କଥା କୁହାଯାଉ ରାଷ୍ଟ୍ରର ଅନ୍ୟ ମୁଖ୍ୟମାନେ ମଧ୍ୟ ଯେତେବେଳେ ପହଞ୍ଚିଥିଲେ ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍ୱାଗତ ପାଇଁ କେଉଁଠି ନା କେଉଁଠି ଓଡ଼ିଶାର ପରମ୍ପରା, ଓଡ଼ିଶାର ନୃତ୍ୟ, ଓଡ଼ିଶାର ସମ୍ବଲପୁରୀ ଗୀତ ଏସବୁର ଝଲକ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯେତେବେଳେ ପହଞ୍ଚିଛନ୍ତି ତାଙ୍କୁ ମଧ୍ୟ ସଠିକ୍ ଢଙ୍ଗରେ ବା ସେହିଭଳି ମଧ୍ୟ ତାଙ୍କୁ ବି ସ୍ୱାଗତ କରାଯାଇଛି ଏବଂ ଟିକେ ନୃତ୍ୟରେ ମଧ୍ୟ ଆମେ ଆପଣଙ୍କୁ ଝଲକ ଦେଖାଇଲୁ। ବର୍ତ୍ତମାନ ସେଠାରେ ରହିଛନ୍ତି ଏବଂ ଇଏ ହେଉଛି ସେହି ସ୍ୱତନ୍ତ୍ର କାର୍ ଏବଂ ଇଏ ସ୍ୱତନ୍ତ୍ର କାର୍ ଯୋଗେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯିବେ ଜୋ ବାଇଡେନ୍ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।
पूरा अलर्ट रे रही नूआदिल्ली एवं सुरक्षा व्यवस्था को सेठारे कड़ाकड़ी करा जाइछि। जेहेतु जणे परे जणे विश्वस्तरीय नेता सेठारे पहुँचुछन्ति एवं वर्तमान अमेरिका राष्ट्रपति जो बाइडेन सेठारे पहुँचुछन्ति। ये चित्र आम आपको देखाऊ विलासपूर्ण कार जहाँ बा जो कार सबुठारु अधिक मजबूत एवं सबुठारु निरापद बोली कहा जाए ये हेउछि सही राष्ट्रपति विलासपूर्ण कार द बेस्ट एवं ये कार जोगे सीधासलख बाहर दिल्ली विमानबंदर सीधासलख से जाए पहुँचे प्रधानमंत्री बासभवन में सेठे द्विपाक्षिक आलोचन सामिल होते सुरक्षा व्यवस्था को एकदम कड़ाकड़ी करा जाए हाई अलर्ट रही नूआदिल्ली। जड़े पर जड़े विश्व नेता पहुँचा पर वर्तमान पहुँची जहाँ समस्त नजर रही जहाँ जहाँ समस्ते नजर कर रही समय सही ठीक समय अनुजाई निर्धारित समय अनुजाई पहुँची अमेरिका राष्ट्रपति जो बाइडेन।